ନାଇଁ ମୁଁ ପ୍ରଥମେ ତ କହିବି ଏଇଟା ଜେରା ନୁହେଁ, ଏଇଟା ଗୋଟେ ଇନଫର୍ମେସନ୍ ମୋଠୁ ସବୁ ଇଏ ନେଉଥିଲେ କ'ଣ କ'ଣ ହେଇଛି, ତାପରେ ଆପଣ ବି ଆପଣଙ୍କ ଭାଷାରେ ଜେରା କହିପାରନ୍ତି। 4.5 ଘଣ୍ଟା ଭିତରେ ସେ ଝିଅ ଏଇ ଅନୁଷ୍ଠାନକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କେଉଁ ଦିନ କ'ଣ କରୁଥିଲା ତାର ସମସ୍ତ ତଥ୍ୟ ସେମାନେ ନେଇଛନ୍ତି। ବାକି ରହିଲା ରିଗାର୍ଡିଂ ଆମର ଆପଣମାନଙ୍କୁ ଅଲରେଡ଼ି ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ସହଯୋଗ କରିଛି, ଆଉ ମୁଁ ଟୋଟାଲ ଡିଟେଲ ମଧ୍ୟ କହିସାରିଛି, ଯେଉଁଟାକି ଆପଣମାନେ ଗଣମାଧ୍ୟମରେ ଅଲରେଡ଼ି ଶୁଣିସାରିଛନ୍ତି। ସେମ୍ ଜିନିଷ ମଧ୍ୟ ସେ ବି ପଚାରିଥିଲେ ରିଗାର୍ଡିଂ ଭୋଜି କଥା ମୁଁ କହିଥିଲି, ଏଇଟା କୌଣସି ବ୍ୟାଚଲର ପାର୍ଟି କି କୌଣସି ଭୋଜିର ଆୟୋଜନ ନୁହଁ। ଯେମିତି ସବୁଦିନ ଅନ୍ତେବାସୀ ଅନ୍ତେବାସିନୀ ହଷ୍ଟେଲର ଯେଉଁମାନେ ଖାଆନ୍ତି ସେମାନେ 80 ଜଣ ଯାକ ଯେମିତି ମେସ୍ରେ ଖାଇବା କଥା ସେମିତି ହିଁ ଖାଇଛନ୍ତି। କେବଳ ସେଇ ଲଞ୍ଚ ପଇସାଟା ହିଁ ସିଏ ବିୟର କରିଛି, ତାଠୁ ଅଧିକା କିଛି ନୁହେଁ। ସେଇ 12,000 ରୁ 13,000 ଟଙ୍କା 12,000 ଟଙ୍କା ସିଏ ତାକୁ ଆଣିଛି, ସେପଟେ 12,000 ଟଙ୍କା କେଉଁଠୁ ଆଣିଲା, ତାପରେ ସେ ଯାଇ ବ୍ୟାଙ୍କରୁ ଆଣିଛି କ୍ୟାସ୍ ଦେଇଛି, ଏ କଥା ବୋଲି ସେ ଏତିକି ହିଁ ସେ ପଚାରିଲେ। ଆଉ ଯେଉଁ ସବୁ ଜିନିଷ ପ୍ରତ୍ୟେକର ଟିକନିକ ସେମାନେ ତଦନ୍ତ କରିଛନ୍ତି 4.5 ଘଣ୍ଟା ଧରିକିରି, ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି। ନାଇଁ କାଗଜପତ୍ର ବୋଲି ସେଇଟା ତ ମୁଁ ଡକ୍ୟୁମେଣ୍ଟସ୍ ଆପଣମାନଙ୍କୁ କହିପାରିବେନି, ମୁଁ ବହୁତ ଗୁଡ଼ାଏ କାଗଜପତ୍ରର ଡକ୍ୟୁମେଣ୍ଟ ସେମାନେ ନେଇଛନ୍ତି, ସେ ସବୁ ନେଇଛନ୍ତି। ତେଣୁ ନାଇଁ ନାଇଁ ସିସିଟିଭି ଫୁଟେଜ୍ ନେଇ ନାହାନ୍ତି, ସିସିଟିଭି ଫୁଟେଜ୍ ବୋଲି ଏଠି କିଛି ବାହାରେ ସିସିଟିଭି ଆମର ନାହିଁ, ତେଣୁ ସିସିଟିଭିର ଫୁଟେଜ୍ ନାହିଁ, ସିସିଟିଭି ଭିତରେ ଫୁଟେଜ୍ କିଛି ନାହିଁ। ତେଣୁ ଆମ ସାଙ୍ଗ ମୋର ଯୋଉ ଜୁନିୟର ଆସିଷ୍ଟାଣ୍ଟ ଆମର ଏଠି ଷ୍ଟାଫ୍ କହିଲେ ମାତ୍ର 4 ଜଣ, ମୋର 4 ଜଣ ମାନେ ମୁଁ ଅଛି ଫାକଲ୍ଟି ଟିଚର୍ସ ବିଷୟରେ ବା ଏଠାର ଡେପୁଟି ଡାଇରେକ୍ଟର LITC ବଲାଙ୍ଗୀର କମ୍ ପ୍ରିନ୍ସିପାଲ ମୁଁ ଏଠି ପାଠ ପଢ଼ାଏ। ଆଉ ମତେ ପଚାରିଲେ କେତୋଟି ସବଜେକ୍ଟ ଅଛି, ମୁଁ କହିଲି 7ଟି ସବଜେକ୍ଟ ଅଛି, ନା ଆପଣ ଏକୁଟିଆ ପଢ଼ଉଛନ୍ତି, ମୁଁ କହିଲି ହଁ ଏକୁଟିଆ ସବୁତକ ସବଜେକ୍ଟ ପଢ଼ଉଛି, ବାକି ରହିଲା ଫାକଲ୍ଟି ହିସାବରେ ମୁଁ ଜଣେ, ଆଡମିନିଷ୍ଟ୍ରେଟର ବି ସେଇ ଜଣେ, ଷ୍ଟାଫ୍ ହିସାବରେ ଆମର ଜୁନିୟର ଆସିଷ୍ଟାଣ୍ଟ ବିଷୟରେ କ'ଣ ପଚାରିଲେ, ଜୁନିୟର ଜଣଙ୍କ ସରୁ ମୁଁ ତ ଅଛି ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ପଚାରିଲେ ଆଉ କାହାକୁ ପଚାରିଲେ ବୋଲି କହୁଛନ୍ତି, ଆପଣ ଆଉ କାହାକୁ ପଚାରିଲେ ବୋଲି କହିଲେ ମୁଁ କହିବି ନା, ତେଣୁ ଆପଣ ମୁଁ ଅଛି କୁଆଡେ ଯାଉନି, ତାପରେ ଜୁନିୟର ଆସିଷ୍ଟାଣ୍ଟ ମୁଁ କୁଆଡେ ଯାଉନି ଆଜ୍ଞା, ବାହାରକୁ ଯିବିନି ଏଇଠି କିଏ, ତେଣୁ ଜୁନିୟର ଆସିଷ୍ଟାଣ୍ଟ ମୋର ମୁକେଶ କୁମାର ରଥ ଅଛନ୍ତି, ଯିଏକି ମୋର ସାଇଡ୍ରେ ଅଛନ୍ତି, ଆପଣ ବି ଫଟୋ ବି ନେଇପାରିବେ ତାଙ୍କର। ତାପରେ ଆଗେ ବାହାର ପଟେ ଯୋଉ ଅଛନ୍ତି ଆମର ଆଟେଣ୍ଡାଣ୍ଟ ଅଛନ୍ତି ବା ପିଅନ, ସେ ଅଛନ୍ତି ପୁରନ୍ଦର ଜେନା, ତାଙ୍କୁ ମଧ୍ୟ ତାଙ୍କଠୁ ମଧ୍ୟ ସେମାନେ ବାଇଟ୍ ନେଇଛନ୍ତି, ବାଇଟ୍ ତାଙ୍କର ସବୁ ରେକର୍ଡିଂ କରିକିରି ତାଙ୍କଠୁ ନେଇଛନ୍ତି ସେ, ତେଣୁ ତାଙ୍କ ବିଷୟରେ ସେମାନେ କ'ଣ କରିଛନ୍ତି ମୋତେ ଆଉଟସାଇଡ୍ କରିଦେଇଥିଲେ, ମୋତେ ବାହାରକୁ ନେଇକିରି ସେମାନେ ସେଇ 2 ଜଣଙ୍କୁ ଜେରା କରିଥିଲେ, ସେ ତାଙ୍କର